ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते, गोपेश गोपिका कांत राधा कांत नमोस्तुते। नमो किंचन वित्ताय निवृत्त गुणवृत्तये, आत्मारामाय संताय कैवल्यपतये नमः। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। हरे मुरारी मधुकैट भारी, गोविंद गोपाल मुकुंद सूरी। हरे मुरारी मधुकैट भारी, गोविंद गोपाल मुकुंद सूरी। जगेश नारायण कृष्ण विष्णु, निराश्रय मां जगदीश रक्ष। जगेश नारायण कृष्ण विष्णु, निराश्रय मां जगदीश रक्ष। निराश्रय मां जगदीश रक्ष, निराश्रय मां जगदीश रक्ष, निराश्रय मां जगदीश रक्ष, निराश्रय मां जगदीश रक्ष। से निराश्रय आश्रयदाता जगदीश्वर इष्टदेव भगवान क्षीरसाई शिशुनंत, प्रातस्मरणीय मोर गुरुदेव विश्व प्रेमी बलिया एकात्म बोधे प्रणाम निवेदन करुचे। अगणित साधु संत मान को सद्गुरु को ये सेवक प्रणाम निवेदन करुचे। प्रिय श्रोता मान को प्रणाम निवेदन करुचे। ये पुत्र गोपाल आम प्रतिदिन जो भाव भागवत कथा सका सका श्रवण करुचे, पक्षीर किचिरी मिचिरी शब्द, गच्छर कोमल पवन एवं धीरे धीरे टीपिटी वर्षा, ए परिवेश आमको सुंदर करे, परिवेशर मधुरता आमको आनंद दे थाए। आमे गत अध्याय मांधाता परे परे सगरंकर प्रसंग श्रवण करुथिले। जो माने प्रतिदिन श्रवण करुछने ए कथा को जीवन रे सेमाने उपलब्धि करुथुबे, वास्तव रे जीवन रे आनंद कोउटे अछि। आमे शास्त्र को श्रवण करिबा, आमे जेते श्रवण करिबा जेते श्रवण करिबा आम मन भितरे सेते पवित्रता सृष्टि हो, सेते आनंद सृष्टि हो। ତାଙ୍କ ନାଁ ହେଲା କ'ଣ ନା ସଗର, ସଗର ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ଭାଗବତ କ'ଣ କହିଲେ ନା, ବୋଇଲେ ଗରଳ ସଙ୍ଗତେ ଜନ୍ମ ହୋଇଲେ ସେଥି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ,
କରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଉ ତେଣୁ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଗରଳ ସଙ୍ଗରେ ଜନ୍ମ ହେଇଥିଲେ ତାହେଲେ ଏଠି ଆମକୁ ବୁଝିବା ପାଇଁ ମୋର ଜଗି ମାନେ ସେ ଯେତେବେଳେ ଗରଳ ସାଙ୍ଗରେ ଜନ୍ମ ହେଇଥିଲେ ଯେହେତୁ ତାଙ୍କ ନାଁ ହେଲା ସଗର ସେ ସଗର ରାଜା ଆଜି ସେ ବଡ଼ ହେଲା ପରେ ସେ ରାଜା ହେଇଯାଇଛନ୍ତି ଚକ୍ରବର୍ତ୍ତୀ ରାଜା ହେଇଯାଇଛନ୍ତି ସଗର କ'ଣ କଲେ ସିଏ ଏକ ଯଜ୍ଞ କଲେ ଯେଉଁ ଯଜ୍ଞର ନାମ ଦେଲେ ଅଶ୍ୱମେଧ ଯଜ୍ଞ ଏବଂ ଆପଣ ଭଲ ଭାବରେ ଜାଣିଥିବେ ଅଶ୍ୱମେଧ ଯଜ୍ଞ ହେଉଥିଲା ଅଶ୍ୱ ଚାରିଆଡ଼େ ବୁଲେ ଏ କଥାଟା ଆପଣ ମନେ ରଖିଥିବେ ସେ ଅଶ୍ୱଟି ଚତୁଃପାର୍ଶ୍ୱରେ ବୁଲିବ ଯେତିକି ଯେତିକି ବାଟ ପର୍ଯ୍ୟନ୍ତ ଯିବ ସେତିକି ବାଟ ପର୍ଯ୍ୟନ୍ତ ମାନେ ସେତେବେଳେ ରାଜ୍ୟର ଲୋକ ଯେମିତି ଭାରତବର୍ଷର ମାନେ ଯେମିତି ଜାତୀୟ ପତାକା ଲଗାଯାଇଛି ସେଭଳି ଭାବରେ ଗୋଟିଏ ଲଗା ହେଇଥିବ ଆଉ ତାଙ୍କର ଜାତୀୟ ପତାକା ଲଗାଯାଇଥିବ ସେ ଯେଉଁ ଯେଉଁ ବାଟ ଦେଇ ଯାଆନ୍ତି ସମସ୍ତେ ଖାଇବାକୁ ଦିଅନ୍ତି ମାନେ ଏଇଟା ମୁଁ ଗୋଟେ କହୁଛି କାହା ମାନେ ଯେଉଁ ବାସ୍ତବରେ ଅଶ୍ୱମେଧ ଯଜ୍ଞଟି କ'ଣ ଯେଉଁ ରାଜାମାନେ ତାଙ୍କୁ ସପୋର୍ଟ କରନ୍ତି ମାନେ ଯେଉଁ ରାଜାମାନେ ସେ ଘୋଡ଼ାକୁ ସ୍ନେହ କରନ୍ତି ଆଦର କରନ୍ତି ଖାଇବାକୁ ଦିଅନ୍ତି ତାପରେ ଆଗକୁ ଯାଏ ସେ ଘୋଡ଼ା ଘୋଡ଼ା ଯେତିକି ବାଟ ପର୍ଯ୍ୟନ୍ତ ବୁଲିବ ସେତେ ବାଟ ପର୍ଯ୍ୟନ୍ତ ହେଉଛି ରାଜାଙ୍କର ଯିଏ ଘୋଡ଼ାକୁ ଅଟକେଇକି ରଖିବ ଜାଣିବେ ଯେ ଇଏ ବିରୋଧ କରୁଛି ଘୋଡ଼ା ଯିବା ସାଙ୍ଗରେ ତାଙ୍କ ପଛରେ କିଛି ସୈନ୍ୟ ସାମନ୍ତମାନେ ଯାଆନ୍ତି ଘୋଡ଼ା କୁଆଡ଼େ ଯାଉଛି ଦେଖନ୍ତି ତେତେୟାର ଯୁଗର କଥା ଏଇଭଳି ଏକ ଅଶ୍ୱକୁ ଛାଡ଼ିଥିଲେ ଦଶରଥ ରାଜା ଦଶରଥ ବେଳେ ଅଶ୍ୱକୁ ଛାଡ଼ିଥିଲେ ସେ ଅଶ୍ୱଟି ଯାଉଥାଏ ଗୋଟେ ନିରୀହ ଜୀବ ସେ କିଛି ଜାଣିନଥାଏ କିନ୍ତୁ ସେ ତାର ରାଜାଙ୍କର ସେ ତାର ମାଲିକର କଥାକୁ ମାନିକି ସିଏ ତାର ବୁଲେ ଯେତେବେଳେ ଜନକପୁରୀରେ ପହଞ୍ଚି ଯାଇଥିଲେ ସେତେବେଳେ ଜନକପୁରୀରେ ତାଙ୍କୁ ମା ସୀତା ତାଙ୍କ ସାଙ୍ଗରେ ଉର୍ମିଳା ଥାନ୍ତି ସୀତା ଦେଖିକି ମା ସୀତା କହୁଛନ୍ତି ଦେଖ ଏ ଅଶ୍ୱଟି କ'ଣ ଅପରାଧ କରିଛି ଏବେ ବି ଭାରତବର୍ଷରେ ଏମିତି ସେ କହୁଛନ୍ତି ଏବେ ବି ଏ ଆର୍ଯ୍ୟାବର୍ତ୍ତରେ ଏମିତି ଏକ ନିୟମ ରହିଛି ଯେଉଁ ନିୟମକୁ ନେଇ ଏଇ ଜୀବଟି ଏ ପଶୁଟି ଘୋଡ଼ାଟି ଚାରିଆଡ଼େ ବୁଲିବ ବହୁତ ପରିଶ୍ରମ କରିବ ରାଜାଙ୍କୁ ସମ୍ମାନ ଦେବ ରାଜା ତା ପାଇଁ ଗର୍ବିତ ହେବେ ପୁଣି ସେ ଅଶ୍ୱକୁ ବଳି ପକାଯିବ କେତେ ମାନେ ଚିନ୍ତାଧାରା ଥିଲା ମା ସୀତାଙ୍କର ତା ପୂର୍ବରୁ ଥିଲେ ଏଇ ଚିନ୍ତା କିଏ କରିନଥିଲେ କିନ୍ତୁ ମା ସୀତା ଏଇ ଚିନ୍ତା କରିଥିଲେ ତେଣୁକରି ତାଙ୍କ ପାଇଁ କିଛି ଚଣା ଯାହା ଘୋଡ଼ା ଖାଆନ୍ତି ଚଣା ଠାରୁ ଆରମ୍ଭ କରି କିଛି ଘାସ ଖାଇବାକୁ ଦେଲେ ପାଣି ପିଇବାକୁ ଦେଲେ ଭଲ ମଧୁର ପାଣି କହିଲେ ଏବଂ ପ୍ରଜାମାନେ ତାଙ୍କ ସାଙ୍ଗରେ ଯେଉଁ ସୈନ୍ୟମାନେ ଆସିଲେ ତାଙ୍କୁ ମଧ୍ୟ ଖାଇବା ପିଇବାକୁ ଦେଲେ ଏବଂ କହିଲେ ଯେ ଇଏ ହେଉଛି ଜନକପୁରୀ ଜନକପୁରୀରେ ପାଣି ବହୁତ ମଧୁର ଆପଣ ଏ ପାଣିକି ପିଅନ୍ତୁ ଆପଣ ଏଠିକାର ପରିବେଶକୁ କିଛି ଦିନ କଟାନ୍ତୁ ତାପରେ ଯିବେ ସେ ଘୋଡ଼ା ସାଙ୍ଗରେ ଆସିଥିବା ଅଶ୍ୱମେଧରେ ଯଜ୍ଞ ପୂଜିତ ହୋଇଥିବା ସେ ଅଶ୍ୱ ସାଙ୍ଗରେ ଆସିଥିବା ରାଜାଙ୍କର ଯେଉଁ ସୈନ୍ୟମାନେ ସେ କହୁଛନ୍ତି ନା ଆମେ ଏଠି ରହିବୁନି ଆମେ ଆଗକୁ ଯିବୁ ତାଙ୍କ ଗୋଡ଼ରେ ଗୋଟେ ଖଣ୍ଡିଆ ହେଇଥାଏ ସେ ଖଣ୍ଡିଆକୁ ଦେଖିଦେଇ ମା ସୀତା କ'ଣ କଲେ ନା ତାଙ୍କୁ ବାନ୍ଧିଦେଲେ କ୍ଷେତ ସ୍ଥାନକୁ କିଛି ଔଷଧ ଦେଇକି ଆୟୁର୍ବେଦ ଔଷଧ ଦେଇକି ବାନ୍ଧିଲେ ଘୋଡ଼ାଟି ଆଗକୁ ଚାଲିଲା ସେ ଘୋଡ଼ାଟି ଚାରିପଟେ ବୁଲି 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 ସମସ୍ତେ ତାଙ୍କୁ ଯେହେତୁ ରାଜା ଦଶରଥ ସେତେବେଳେ ମଧ୍ୟ ଚକ୍ରବର୍ତ୍ତୀ ରାଜା ଥିଲେ ତେତେୟା ଯୁଗେ ତାଙ୍କୁ ସମସ୍ତେ ସହଯୋଗ କରୁଥିଲେ ଏବଂ ସପୋର୍ଟ କରୁଥିଲେ ଏଠି ମୁଁ ପ୍ରସଙ୍ଗଟି କାହିଁକି ଆପଣଙ୍କୁ ଉଠାଉଛି
ଯେ ସଗର ରାଜା ଅଶ୍ୱମେଧ ଯଜ୍ଞ କଲେ। ସେ ଅଶ୍ୱମେଧ ଯଜ୍ଞ କ'ଣ ଆମେ ଜାଣିବା, କାରଣ ୟା ପରବର୍ତ୍ତୀ ସମୟରେ ଏଇଠୁ ଏଇ ବଂଶଜ ପରେ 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 ଖଟୁଆଙ୍କ କଥା ଆସିବ, ଖଟୁଆଙ୍କ ପରେ ଦଶରଥ, ଏଇଭଳି ଭାବରେ ସିଏ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିବେ। କିନ୍ତୁ ଆମେ ତା ପୂର୍ବରୁ ଜାଣିବା ଯେ ସେଇ ରାମଚନ୍ଦ୍ରଙ୍କ ସମୟରେ ଏଇ ଅଶ୍ୱମେଧ ମଧ୍ୟ ଥିଲା, କିନ୍ତୁ ଇଏ ରାମଚନ୍ଦ୍ରଙ୍କ ପୂର୍ବର କଥା, ଇଏ ସଗର ବଂଶ କଥା ପରେ ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କର କଥା ଆସିବ, ମାନେ ତେତୟା ଯୁଗର କଥା ଆସିବ। ଏ ଅଶ୍ୱମେଧ ଯଜ୍ଞ ଆପଣମାନଙ୍କୁ କହୁଥିଲେ, ଅଶ୍ୱମେଧ ଯଜ୍ଞର କଥା ଆପଣଙ୍କୁ କହୁଥିଲେ। ସେ ଅଶ୍ୱଟିକୁ ଦେଖି ବହୁତ ଖୁସି ହେଲେ ପ୍ରଭୁ ରାମଚନ୍ଦ୍ର। ଦେଖିଲେ ଗୋଡ଼ରେ କ'ଣ ବନ୍ଧା ହେଇଛି, ଖଣ୍ଡିଆ ହେଇଛି, ତାକୁ ଦେଖିଲେ, ଦେଖି କହିଲେ ଇଏ କାହାର। ତାଙ୍କ ପାଖରେ ଥିବା ଜଣେ ସୈନ୍ୟ କହିଲେ ଯେ ଇଏ ହେଉଛି ଜନକପୁରୀର। ସେ ବହୁତ ଖୁସି ହେଇଥିଲେ। ସେ ସେଠୁ କହିଲେ ଖାଲି ସେତିକି ନୁହେଁ, ରାଜକୁମାର ମାନେ ରାମ ଯେତେବେଳେ ରାଜା ହେଇନଥିଲେ, ରାଜକୁମାର ଆମକୁ ଖାଇବାକୁ ଦେଲେ ଏବଂ ଘୋଡ଼ାକୁ ଖାଇବାକୁ ପିଇବାକୁ ପାଣି ଦେଲେ, ବହୁତ ସ୍ନେହିକ ଶ୍ରଦ୍ଧାଳୁ, ବହୁତ ଖୁସି। ସେଦିନ ରାତିରେ ଯେତେବେଳେ ଶୋଇଥାନ୍ତି ସମସ୍ତେ, କୈକେୟୀ ଶୋଇଥାନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ ରାମଚନ୍ଦ୍ର। ରାମଚନ୍ଦ୍ର କୈକେୟୀକୁ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି। କହିଲେ ମା, ମୁଁ ଗୋଟେ କଥା ପଚାରିବି। କହିଲେ କ'ଣ ବାପା, କ'ଣ ହେଇଛି କହ। ନା ମୁଁ ଦେଖୁଛି ଏ ଅଶ୍ୱମେଧ ଯଜ୍ଞ, ଏ ଅଶ୍ୱମେଧ ଯଜ୍ଞରେ କ'ଣ ଘୋଡ଼ାକୁ ବଳି ଦିଆଯିବ ଶେଷପରେ? କହିଲେ ହଁ ପରା, ଶେଷରେ ବଳି ଦିଆଯିବ। ତାହେଲେ ଏକୁ କ'ଣ ଆମେ ରକ୍ଷା କରିପାରିବିନି, ଘୋଡ଼ାଟିକୁ ନ ମାରିଲେ କ'ଣ ହେବନି? ହେଲେ ଏପରି ଆମର ପରମ୍ପରା ରହିଛି, ଇଏ ହେଉଛି ଆମର ସଂସ୍କାର। କିନ୍ତୁ ସେଦିନ ଏଇ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ତେତୟା ଯୁଗରେ ରାମଚନ୍ଦ୍ର ଏଇ ଅଶ୍ୱମେଧ ଯଜ୍ଞକୁ ମନା କରିଥିଲେ। କହିଲେ ନା, ଏଇ ଅଶ୍ୱମେଧ ଯଜ୍ଞ ହେବ ସତ, କିନ୍ତୁ ଘୋଡ଼ାଙ୍କୁ ମରାଯିବନି, କାହିଁକି ନା ଘୋଡ଼ା ଚାରିପଟେ ବୁଲି ବୁଲି ସିଏ ଆମକୁ ସମ୍ମାନ ଦେଲା, ସିଏ ଗୋଟିଏ ଜୀବଟିଏ, ସିଏ କଥା କହିପାରିବୁ ବୋଲି ଆମେ ତାଙ୍କୁ କାହିଁକି ମାରିବା? ରାତି ପାହିଲା, ପ୍ରଭୁ ରାମଚନ୍ଦ୍ର କୌଶଲ୍ୟାଙ୍କ ପାଖକୁ ଆଇଲେ। କୌଶଲ୍ୟା ମା ଠାକୁର ପୂଜା କରୁଥାନ୍ତି। କହିଲେ ମା, ମୁଁ ଶୁଣୁଛି ସେଇ ଘୋଡ଼ାକୁ ଯିଏ ଯାଇଥିଲା ଅଶ୍ୱମେଧ ଯଜ୍ଞରେ, ଯାହାଙ୍କୁ ପୂଜା କରାଯାଇ ଯିଏ ଚତୁଃପାର୍ଶ୍ୱରେ ବୁଲିଥିଲେ, ତାଙ୍କୁ ବଳି ଦିଆଯିବ। କହିଲେ ହଁ ବାପା, ବଳି ଦିଆଯିବ। କାହିଁକି ବଳି ଦିଏ, ବଳି ଦିଆ ନଗଲେ କ'ଣ ହେବନି? କହିଲେ ନା ହେବନି। ମା, ତୁମେ କ'ଣ କରୁଛ? ନା ମୁଁ ଠାକୁର ପୂଜା କରୁଛି। ତୁମେ କ'ଣ ଦେଉଛ ଖାଇବା ପାଇଁ? ନା ଏଇ ଫଳମୂଳ ଦେଉଛି ଖାଇବା ପାଇଁ। ତାହେଲେ ତୁମ ଭୋଗ କ'ଣ ଠାକୁର ଖାଉଛନ୍ତି? କହିଲେ ନା, ଠାକୁର ଭୋଗ ଖାଉଛନ୍ତି କ'ଣ, ମୁଁ ତାଙ୍କୁ ସମର୍ପଣ କରୁଛି। ଆଉ ତୁମେ ଏଇ ଯେଉଁ ଠାକୁରଙ୍କୁ ପୂଜା କରୁଛି, ଠାକୁର କ'ଣ ତୁମ ସହିତ କଥା ହେଉଛନ୍ତି? କହିଲେ ନା, କଥା ହେଉନି। ଠାକୁର କଥା ହେଉନାହାନ୍ତି, ଠାକୁରଙ୍କୁ ଇଏ କ'ଣ ସ୍ୱୟଂ ଠାକୁର, ନା ଠାକୁରଙ୍କ ରୂପ ଏଭଳି? କହିଲେ ନା ବାପା, ପ୍ରଭୁ ରାମଚନ୍ଦ୍ରଙ୍କୁ ମା ତାଙ୍କର ବୁଝୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ। କହିଲେ ନା ବାପା, ପ୍ରଭୁ ଏଇଭଳି ନୁହନ୍ତି, ପ୍ରଭୁଙ୍କ ଚିତ୍ରକୁ ଆମେ ଚିନ୍ତନ କରି ଆମେ ଏଇଭଳି ପୂଜା କରୁଛୁ। ବାମଙ୍କରୁଡ଼ସୀତାମୁଖକମଳବିଳିଲୋଚନନିରଦାଭବଂନାନାଳଙ୍କାରଦୀପ୍ତଂଦଦତମୁରୁଜଟାମଣ୍ଡଳଂରାମଚନ୍ଦ୍ରଂ। ସିଏ ହେଉଛନ୍ତି ସେଇ ରାମଚନ୍ଦ୍ର ଯାହାଙ୍କୁ ଆମେ ରଘୁପତି ଭାବରେ ଆମେ ପୂଜା କରୁଛେ, ଯାହାଙ୍କ ପାର୍ଶ୍ୱରେ ଅଛନ୍ତି ମା ସୀତା ଲକ୍ଷ୍ମଣ ହନୁମାନ। ଆମେ କାହିଁକି ପୂଜା କରୁଛେ ଆପଣ ଦେଖନ୍ତୁ, ମାଙ୍କୁ ଆଜି ଯେତେବେଳେ ଏ ପ୍ରଶ୍ନ ପଚାରିଛନ୍ତି, ମା କହୁଛନ୍ତି ଆମେ ଠାକୁରଙ୍କ ବଦଳରେ ଏ ଚିତ୍ରକୁ ଆମେ ପୂଜା କରୁଛୁ ତାଙ୍କର କୃପା ପାଇବା ପାଇଁ।
ତେବେ ମା ଆମେ କ'ଣ ଘୋଡ଼ା ବଦଳରେ ଜୀବନ୍ତ ଘୋଡ଼ା ବଦଳରେ ଆମେ ଯଦି ଏକ ସୁନାର ଘୋଡ଼ା ତିଆରି କରି ବଳିଦେବା ତାହା କ'ଣ ହେବନି? ସେ ଘୋଡ଼ାଟି ଜୀବନ୍ତ, ସେ ଘୋଡ଼ାଟି ଜୀବନ ପାଇଯାଆନ୍ତା। ଏଇ ଯେଉଁ କୁସଂସ୍କାର, ଏଇ ଯେଉଁ ଅନ୍ଧବିଶ୍ୱାସ କ'ଣ ଆମେ ଉଠେଇ ପାରିବା ନାହିଁ? ମା କହିଲେ, ଦେଖ ତୁ ତୋର ବାପାକୁ ବୁଝା, ଯେତେବେଳେ ଲୋକମାନେ ମତେ ଦେବେ, ଯେତେବେଳେ ପ୍ରଜାମାନେ ସବୁ କଥାରେ ଗୋଟେ ମତ ଦେବେ, ସେତେବେଳେ ସେଇ କଥା ସଫଳ ହେଇଯାଏ। ସତୁ ସତ ପ୍ରଭୁ ରାମଚନ୍ଦ୍ର ଆଇଲେ, ଘୋଡ଼ା ଛିଡ଼ା ହେଇଛନ୍ତି ତାଙ୍କୁ ହାଣିବା ପାଇଁ, ବଳି ଦେବା ପାଇଁ। ଦଶରଥ ଛିଡ଼ା ହେଇଛନ୍ତି, କୈକେୟୀ, ସୁମିତ୍ରା ସମସ୍ତେ ଛିଡ଼ା ହେଇଛନ୍ତି ପ୍ରଭୁ ରାମଚନ୍ଦ୍ର। କିନ୍ତୁ ଏଇ କଥାଟି ଉପସ୍ଥାପନ କଲେ ଆମେ ସେ ଘୋଡ଼ାକୁ ମାରିବା ନାହିଁ, ସେ ଘୋଡ଼ା ଆମକୁ ବିଜୟ ଦେଇଛି, ଘୋଡ଼ା ଆମକୁ ଆନନ୍ଦ ଦେଇଛି, ଆମେ ତା ପ୍ରତି ବଦଳରେ ଆମେ ଏକ ସୁନାର ଘୋଡ଼ାକୁ ହାଣିବା। କିନ୍ତୁ ଏ ଘୋଡ଼ାଟିକୁ ଆମେ ଜୀବକୁ ମାରିକି ଆମେ କେବେ ହେଲେ ଆନନ୍ଦ ପାଇପାରିବା ନାହିଁ। ସେଦିନର କଥାକୁ ଶୁଣିକି, ପୁତ୍ରର କଥାକୁ ଶୁଣିକି ଦଶରଥ ବହୁତ ଖୁସି ହେଇଥିଲେ। କିନ୍ତୁ ପ୍ରଜା କ'ଣ କହିବେ? ପ୍ରଜାଙ୍କୁ ସେଦିନ କହିଥିଲେ ପ୍ରଭୁ ରାମଚନ୍ଦ୍ର, କହିଲେ ତୁମେ କ'ଣ ଚାହୁଁଛ? ଆମେ ଜୀବକୁ ମାରିକି ପୁଣ୍ୟ ଅର୍ଜନ କରିବା, ନା ଜୀବକୁ ନ ମାରିକି ପୁଣ୍ୟ ଅର୍ଜନ କରିବା? କିନ୍ତୁ ମୋର ମତ ହେଉଛି, ଜୀବକୁ ନ ମାରିକି ଆମେ ପୁଣ୍ୟ ଅର୍ଜନ କରିବା। ସମସ୍ତେ ସେଦିନ ପ୍ରଜାମାନେ ଖୁସି ହେଇଥିଲେ ଏବଂ ରାମଙ୍କୁ ସମସ୍ତେ ସହଯୋଗ କରିଥିଲେ ଏବଂ ତାଙ୍କ କଥାକୁ ସମର୍ଥନ ଦେଇଥିଲେ। ତେଣୁ ପ୍ରିୟ ସଜ୍ଜନ, ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଇଏ ସେଇଭଳି ଏକ ଅଶ୍ୱମେଧ୍ୟ ଯଜ୍ଞ, ଯେଉଁ ଅଶ୍ୱ ଚାରିପଟେ ବୁଲିବ, ତାପରେ ତାକୁ ହଣାଯିବ। ସଗର ରାଜା ଆଜି ଅଶ୍ୱମେଧ୍ୟ ଯଜ୍ଞ କଲେ, ସେ ଅଶ୍ୱଟି ଆଜି ଚତୁଃପାର୍ଶ୍ୱରେ ବୁଲିଲା, ଚାରିଆଡ଼େ ବୁଲିଲା। ଦେବରାଜ ଇନ୍ଦ୍ର ଦେଖିଲେ, କହିଲେ, ଆରେ ଇନ୍ଦ୍ର କିଏ? ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଇଏ ଆମ ଶରୀରରେ ଇନ୍ଦ୍ରିୟ, ଆମର ଯେତେବେଳେ ଅହଙ୍କାର ଗର୍ବ ହେଇଯାଏ ସେତେବେଳେ ସିଏ କ'ଣ ନା, ଜେଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଗୋବିନ୍ଦ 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 ମନୁ ବଢୁଛି ମକରନ୍ଦ। ଯେଉଁମାନେ ସଞ୍ଚୟ କରିବା ଜାଣନ୍ତି, କେଉଁ ସଞ୍ଚୟ, ଧର୍ମ ସଞ୍ଚୟ କରନ୍ତି, ସେମାନଙ୍କ ପାଇଁ ଭଲ। କିନ୍ତୁ ଯେଉଁମାନେ ଧର୍ମ ଅର୍ଜନ ସଞ୍ଚୟ ନ କରିକି ଧନ ସଞ୍ଚୟ କରିବା ପାଇଁ ଲାଗି ପଡ଼ନ୍ତି, ଧର୍ମକୁ ପୁରା ଛାଡ଼ିଦିଅନ୍ତି, ସେତେବେଳେ ଏଇ ଇନ୍ଦ୍ର ହିଁ, ଏଇ ଇନ୍ଦ୍ର ଦେବତା ହିଁ ସେତେବେଳେ ପରୀକ୍ଷା କରନ୍ତି। ସେଇ ଇନ୍ଦ୍ର ଦେବତା ଆମକୁ, ଇନ୍ଦ୍ରମାନେ ଆମର ଶରୀରରେ ପ୍ରତିଟି ଇନ୍ଦ୍ରିୟ ଆମକୁ ବୁଝିବା ପାଇଁ ଜୀବନ ଦର୍ଶନରେ। ଆଜି ସଗର ରାଜାଙ୍କର ଅଶ୍ୱ ଚତୁଃପାର୍ଶ୍ୱରେ ବୁଲୁଥାଏ, ଏଇ ଅଶ୍ୱକୁ ଇନ୍ଦ୍ରରାଜ କ'ଣ କଲେ ନା, ଲୁଚେଇକି ନେଇଗଲେ ପାତାଳରେ, ଯେଉଁ କପିଳ ମୁନି ତପସ୍ୟା କରୁଥିଲେ, ଏବଂ ସେଇ ପାତାଳରେ ନେଇକି କପିଳ ମୁନିଙ୍କ ପାଖରେ ନେଇକି ରଖିଦେଲେ। କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଅଶ୍ୱକୁ ନେଇ କେଉଁଠୁ ବାନ୍ଧିଲେ ନା, ସଗର ରାଜା ଆଜି ଯେଉଁ ଅଶ୍ୱକୁ ଛାଡ଼ିଛନ୍ତି ସେ ଅଶ୍ୱକୁ ନେଇକି ବାନ୍ଧିଦେଲେ ଏମାନେ କପିଳ ମୁନିଙ୍କ ପାଖରେ। କିନ୍ତୁ କପିଳ ମୁନି ତ ଧ୍ୟାନସ୍ଥ ହେଇକି ଅଛନ୍ତି ନା, କପିଳ ମୁନି ଧ୍ୟାନସ୍ଥ ହେଇକି ଅଛନ୍ତି, ତାଙ୍କ ମନରେ କେଉଁଠି କେଉଁଠି ମନ ନଥାଏ, ସେ ଜାଣି ମଧ୍ୟ ପାରିଲେ ନାହିଁ, ସେ ଜାଣିପାରିଲେନି କିଛି। କାହିଁକି ସେ ଜାଣିପାରିଲେ ନାହିଁ? କପିଳ ମୁନି ହେଉଛନ୍ତି ସେଇ କର୍ଦ୍ଦମ ଋଷିଙ୍କର ପୁତ୍ର କପିଳ ମୁନି। ଆଜି ସେଇ କପିଳ ମୁନି ଧ୍ୟାନସ୍ଥ ହେଇକି ବସିଯାଇଛନ୍ତି, ଚିନ୍ତନ କରୁଛନ୍ତି ଭଗବାନଙ୍କୁ। କିନ୍ତୁ ଏଠି ଦେବରାଜ ଇନ୍ଦ୍ର ତାଙ୍କ ପାଦ ତଳେ, ମାନେ ପାଦ ପାଖରେ ଅଶ୍ୱକୁ ବାନ୍ଧି ଦେଇକି ପଳି ଆସିଲେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ସେ ନିଜ ଦେହରେ ଅଛନ୍ତି କି ନାହିଁ ତାହା ସେ ଜାଣିପାରନ୍ତି ନାହିଁ। ସେ କିଏ ନା, ଏଇ ଏଇମାନେ, ଏଇ ଋଷିମାନେ,
ଏ ଯଶସ୍ୱୀ ତପସ୍ୱୀ ମାନେ ସେ ଭଗବାନଙ୍କ ସହିତ ଭକ୍ତମାନେ ଏମିତି ହଜିଯାଇଥାନ୍ତି। କପିଳ ଅବତାର, କଳା ଅବତାର, କପିଳ ଅବତାର ନିଜେ ସେ ଭଗବାନଙ୍କ ସହିତ ହଜିଯାଇଛନ୍ତି। ତାଙ୍କ ପାଦ ତଳେ କେତେବେଳେ ବାନ୍ଧିଦେଲେ ଜାଣିପାରିଲେନି। ସଗରଙ୍କର ଯେଉଁ ପୁତ୍ର ଥିଲେ, ଅନେକ ପୁତ୍ର ଥିଲେ, ମୁଁ ଭାଗବତରେ ଯେତେବେଳେ ପଢ଼ୁଥିଲି ତ ସତ ସହସ୍ର ପୁତ୍ର ଥିଲେ, ମୁଁ ଟିକିଏ ରହିଗଲି। ସତ ସହସ୍ର ପୁତ୍ର ମାନେ କ'ଣ? ରାଜାଙ୍କର ପ୍ରଜାମାନଙ୍କୁ ପୁତ୍ର ଭାବରେ ପାଳନ କରନ୍ତି, ଗୁରୁ ଶିଷ୍ୟକୁ ପୁତ୍ର ଭାବରେ ପାଳନ କରନ୍ତି, ଭଗବାନ ଭକ୍ତକୁ ପୁତ୍ର ଭାବରେ ପାଳନ କରନ୍ତି। ସତ ସହସ୍ର ପୁତ୍ର ମାନେ କ'ଣ? ତାଙ୍କ ପ୍ରଜାମାନେ ତାଙ୍କ ପାଇଁ ପୁତ୍ର ସଦୃଶ, ତାଙ୍କ ପ୍ରଜାମାନେ ରାଜାଙ୍କୁ ପିତା ଭଳି ସମ୍ମାନ ଦେଉଥିଲେ, ପିତା ଭଳି ନିଜର ଭାବିଥିଲେ। ଯେତେବେଳେ ଖୋଜି ଖୋଜି ଯାଇକି ପହଞ୍ଚିଗଲେ ପାତାଳ ପାଖରେ, ସେତେବେଳେ ସେ ଦେଖୁଛନ୍ତି ଏଇ ପାତାଳ ପାଖରେ ଇଏ ତ ବଡ଼ ଚାଲାକ ଅଛି, ଇଏ ଏଠି ଆଣିକି ବାନ୍ଧି ଦେଇଛି। ସମସ୍ତେ କ'ଣ କଲେ ନା, ସଗରଙ୍କର ଶତ ସହସ୍ର ପୁତ୍ରମାନେ, ରାଜା ସଗରଙ୍କର ଶତ ସହସ୍ର ପୁତ୍ରମାନେ ବହୁତ କଥା କହିଲେ। କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଥିବା ବେଳେ ସେଟା ପାତାଳ ବୋଲି ଲେଖାଯାଇଛି, କିନ୍ତୁ ବାସ୍ତବରେ ଆଶ୍ରମ ମାନେ ପାତାଳ ମାନେ ଆମର ଯେମିତି ଗୋଟେ ପାର୍ଶ୍ୱରେ ଦିନ ହେଲାବେଳେ ଗୋଟେ ପଟେ ରାତି ହେଉଛି, ମାନେ ତଳ ଭାଗ ଯେଉଁଟା ହଉ। ସମସ୍ତେ କପିଳଙ୍କ କଥାକୁ ଶୁଣିବାକୁ ଅପେକ୍ଷା କଲେନି, କପିଳଙ୍କ ଧ୍ୟାନକୁ ଭାଙ୍ଗିଦେଲେ। କପିଳ କ୍ରୋଧାନ୍ୱିତ ହେଇଗଲେ, ଆଖି ଖୋଲିଦେଲେ ଏବଂ ସମସ୍ତଙ୍କୁ ଅନେଇକି ଭସ୍ମ କରିଦେଲେ। ଏଇ ସଗରଙ୍କର ପୁତ୍ରମାନେ ଯେତେବେଳେ ଭସ୍ମ ହେଇଗଲେ, ରାଜା ସଗର ତାଙ୍କ ପୁତ୍ରମାନଙ୍କୁ କାହିଁକି ଏତେ ଦିନ ହେଲା ଆସୁନାହାନ୍ତି, ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇଗଲେ। ପଠେଇଲେ କାହାକୁ? ନା ପୁତ୍ରମାନଙ୍କୁ ପଠେଇଲେ। ବହୁତ ଦିନ ପରେ ତାଙ୍କ ପୁତ୍ର କିଏ ଜଣେ ଥିଲା, ସିଏ ହେଉଛନ୍ତି କିଏ? ଅଂଶୁମାନ। ଅଂଶୁମାନ ଯେତେବେଳେ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ, କପିଳ ମୁନିଙ୍କ ପାଖରେ, ସେହି ସମୟରେ କପିଳ ମୁନି କହୁଛନ୍ତି, ମୁଁ ସେ ଘୋଡ଼ାକୁ ନେଇନଥିଲି, ସେ ଘୋଡ଼ାକୁ ମୁଁ ଚୋରି କରିନଥିଲି, ଚୋରି କରିଥିଲେ ଇନ୍ଦ୍ର, କିନ୍ତୁ ଏମାନେ ନ ବୁଝି ନ ସୁଝି ମୋର ଧ୍ୟାନକୁ ଭଗ୍ନ କରିଥିବାରୁ, ଏମାନେ ମୋତେ କଟୁ ବକ୍ତବ୍ୟ ଦେଇଥିବାରୁ ମୁଁ ତାଙ୍କୁ ଭସ୍ମ କରିଦେଇଛି, ମାନେ ଅଭିଶାପ ପ୍ରାପ୍ତ ହେଇ ଭସ୍ମ ହେଇଯାଇଛନ୍ତି। ହେଲେ ଏମାନେ କେମିତି ଉଦ୍ଧାର ପାଇବେ? ଅଂଶୁମାନଙ୍କୁ ଯେତେବେଳେ ପଚାରିଛନ୍ତି, ଆଜି ସେଇ କଥାକୁ ନେଇ କହୁଛନ୍ତି, ଏମାନେ ଉଦ୍ଧାର ପାଇବାର ଗୋଟିଏ ମାର୍ଗ ଅଛି, ନିଜେ ଗଙ୍ଗା ଆସିକି ପହଞ୍ଚିଲେ ଏମାନେ ଉଦ୍ଧାର ପାଇବେ। ଅଂଶୁମାନେ ଚିନ୍ତା କରୁଛନ୍ତି, ଗଙ୍ଗାକୁ ଆଣିବ କିଏ, ଗଙ୍ଗା କେଉଁଠି ଅଛନ୍ତି? ଆମେ ସମସ୍ତେ ଜାଣିବା ଆସନ୍ତାକାଲି ସକାଳ 6 ଘଟିକାରେ। ଏ ଦିବ୍ୟ କଥାମୃତକୁ ଆମେ ଧୀରେ ଧୀରେ, ଅଧିକ ଜୋସ ନୁହେଁ, ଧୀରେ ଧୀରେ ଟିକେ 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 ଜାଣିବା, ଭଲସେ ଜାଣିବା, ଭଲ ଭାବରେ ମନେ ରହିବ, ପ୍ରତିଦିନ ଶ୍ରବଣ କରିବା। 24 ଘଣ୍ଟାରୁ 24 ମିନିଟ୍ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଦେବା, ଏବଂ ସମୟ ହେଲା ଆହୁରି ମଧ୍ୟ ଭାଗବତ ଟୁଙ୍ଗିରେ ଆମେ ଭାଗବତ ପଢ଼ିବା। ଘରେ ଘରକୁ ଗୋଟିଏ ଆଶ୍ରମ କରିଦିଅନ୍ତୁ, ଆପଣଙ୍କ ଘର ଗୋଟିଏ ଆଶ୍ରମ, ଏ କଥା ଆପଣ ଭାବନ୍ତୁ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର। ଆପଣ ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି? ଆପଣ ବର୍ତ୍ତମାନ ସମୟରେ ଭଲ ଥିବା ସମୟରେ ଆପଣଙ୍କ ପାଖକୁ ଆପଣଙ୍କ ନାତି ପୁଅ କେହି ନାହାନ୍ତି ଆପଣଙ୍କ ଘରେ କଥା ପଦେଇବା ପାଇଁ, ସମସ୍ତେ ଫୋନ୍ରେ ବ୍ୟସ୍ତ ରହିବେ। ଆଜି ସମାଜରେ ଫୋନ୍ ହିଁ ମଣିଷର ବାସ୍ତବ ଜୀବନତାକୁ ଭୁଲେଇ ଦେଇଛି। ବୁଢ଼ୀଟିଏ ଏକୁଟିଆ ବସିଛି, ମଲା ପରେ କିନ୍ତୁ 100 ଜଣ ତା ଭିତରେ ଘେରି ଯାଇଥିବେ। ଲାଭ କ'ଣ ଅଛି? ବଞ୍ଚିଥିବା ବେଳେ ଯଦି ନିଜର ଆତ୍ମୀୟ ସ୍ୱଜନମାନେ ପଦେ କଥାବାର୍ତ୍ତା ନ ହୋଇପାରିଲେ, ନିଜର ମନର କଥାକୁ
କାହା ପାଖରେ ନ କହିପାରିଲେ ଲାଭ କ'ଣ ଅଛି? ତେଣୁ ନିଜ ପରିବାରରେ କିଛି ସମୟ ଦିଅନ୍ତୁ, ସମସ୍ତେ ଏକାଠି ହେଇକି ଯେମିତି ବୁଢ଼ା ବୁଢ଼ୀ ମା' ସମସ୍ତେ ବସୁଥିଲେ କଥା ପରିବାର ହେଉଥିଲେ, ସେମିତି କିଛି ସମୟ ଦିଅନ୍ତୁ। ଫୋନରୁ ଅପେକ୍ଷା ନିଜ ପରିବାରକୁ ଟିକେ ସମୟ ଦିଅନ୍ତୁ ଏବଂ ଆସନ୍ତାକାଲି ସକାଳେ ଶ୍ରବଣ କରିବା। ଅଂଶୁମାନ କ'ଣ କଲେ ସଗର ବଂଶର କଥାକୁ ଭଲ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ଆନନ୍ଦରେ ଗାଇ ଉଠିବା। ହରି ବୋଲ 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 ହରି ବୋଲ। ভাবরে ভাবরে ভাগবতা